ମାପୁରପଣ ମାଲକାନଗିରି ଜିଲ୍ଲା ଆଲିମେଳା ବ୍ଲକ ଅନ୍ତର୍ଗତ ମାନବକୁଣ୍ଡା ପଞ୍ଚାୟତର ଏମ୍ପିଭି 41 ନମ୍ବର ଗାଁରେ ବର୍ତ୍ତମାନ ଆମେ ଅଛୁ। ସିଧାସଳଖ ଆମେ ପଚାରି ବୁଝିବା ଇଲେକ୍ସନର ଯେଉଁ ଭୋଟ ଦେବା ପ୍ରକ୍ରିୟା କେଉଁଭଳି ଅଛି ଆଉ କ'ଣ ରହିଛି ଲୋକମାନଙ୍କର ମତାମତ ଆମେ ଟିକେ ପଚାରି ବୁଝିବା। ଆସନ୍ତୁ ସିଧାସଳଖ ଲୋକମାନଙ୍କର ମତାମତ ନେବା କ'ଣ ରହିଛି ଆଜି ଆପଣ ଇଲେକ୍ସନ ଭୋଟ ଦେବା ପାଇଁ ଆସିଛନ୍ତି ଆପଣ ନାଁ କ'ଣ? ମୋ ନାଁ ଆପଣ ଭୋଟ ଦେବାକୁ ଆସିଛନ୍ତି ଆପଣ ବହୁତ ଖୁସି ଲାଗୁଛି। ମୁଁ ହାଇଦ୍ରାବାଦରେ କାମ କରୁଛି, ମୁଁ ସେଠୁ ଆଇଲି ଏଠି ଭୋଟ ଦେବା ପାଇଁ ମୁଁ ବହୁତ ଖୁସି ଅନୁଭବ। ଆପଣ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ? ମୁଁ ଦଳ ଦେଖିକି ଭୋଟ ଦେବି, କାହିଁକି ନା ଆମର ନରେନ୍ଦ୍ର ମୋଦି 5 ବର୍ଷ ଆସିକି ବହୁତ କାମ କଲେ ବିଜେପିରେ। ଆଉ ଜଣକୁ ଆମେ ପଚାରି ବୁଝିବା କ'ଣ ହେଇଛି ତାଙ୍କର ମତାମତ। ଆପଣ କାହାକୁ ଭୋଟ ଦେବେ? ନା କାହିଁକି ଭୋଟ ଦେବେ? ସେ ଆମ ଓଡ଼ିଶା ପାଇଁ ଏବଂ ଆମ ଭାରତ ପାଇଁ ବହୁତ ଭଲ କାମ କରିଛି। ଆଉ ଜଣକୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ମତାମତ। ଆପଣଙ୍କ ନାଁ କ'ଣ? ଆପଣ ନାଁ କ'ଣ? ଆପଣ କାହାକୁ ଭୋଟ ଦେବେ? ସେଠି ଦେବେ ହେଲେ ଆପଣ ଜାଣିନାହାନ୍ତି କାହାକୁ ଭୋଟ ଦେବେ। ହେଲେ ଆପଣ ଦଳ ଦେଖିକି ଭୋଟ ଦେବେ କି କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ? ଆମେ କ୍ୟାମେରାମ୍ୟାନ୍କୁ ଟିକେ କହିବି ଆମର ଲାଇନ୍ରେ ଯେତେ ଭିଡ଼ ଅଛନ୍ତି ସମସ୍ତଙ୍କୁ ଦେଖାଇବା ପାଇଁ। ତାପରେ ଆମେ ସିଧାସଳଖକୁ ପଚାରି ବୁଝିବା ଆମର ଆଉ ଜଣେ କ୍ୟାଣ୍ଡିଡେଟ୍କୁ କ'ଣ କାଲିମେଳାରୁ ଆଶିଷ କୁମାର ମାଇଙ୍କ ରିପୋର୍ଟ।